ସବୁଜ ଘର କ'ଣ ଓ ଏହାର ଉପକାରିତା। କୃଷିକୁ ବ୍ୟବସାୟ ରୂପେ ଗ୍ରହଣ କରିବା ବେଳେ ସବୁଜ ଘର ବା ପ୍ଲାଷ୍ଟିକ ଘରେ ଚାଷର ବହୁତ ମହତ୍ତ୍ୱ ରହିଛି। କାରଣ ସବୁଜ ଘରର ବାହାରେ ଯାହା ବି ପାଗ ପରିବେଶ ଥାଉ, ଚାଷୀ ଏହି ସବୁଜ ଘର ଭିତରେ ସୁରକ୍ଷିତ ଭାବେ ଫସଲ ଉତ୍ପାଦନ କରିପାରିବ। ଏହି ସବୁଜ ଘର ପରିଚାଳନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଥିରେ ଚାଷୀ ବର୍ଷସାରା ଅଧିକ ମୂଲ୍ୟଯୁକ୍ତ ଫଳ, ପନିପରିବା ଓ ଫୁଲର ଚାରା ଉତ୍ପାଦନ କରିବା ସହିତ ଏଗୁଡ଼ିକୁ ବ୍ୟବସାୟିକ ଭିତ୍ତିରେ ଚାଷ କରି ସେଥିରୁ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ଆମ ରାଜ୍ୟରେ ଏହି ସବୁଜ ଘରରେ ଚାଷ କରିବାର ଜ୍ଞାନ କୌଶଳ କ୍ରମାଗତ ଭାବେ ଆଗ୍ରହୀ ଯୁବ ଚାଷୀମାନେ ଆପଣେଇ ନେଇ କେତେକ ଜିଲ୍ଲାରେ ସଫଳ ହେଲେଣି। ଆମ ରାଜ୍ୟର କେତେକ ଜିଲ୍ଲା ଯଥା କୋରାପୁଟ, କନ୍ଧମାଳ, ରାୟଗଡ଼ା ଇତ୍ୟାଦିକୁ ଛାଡ଼ିଦେଲେ ଶୀତଦିନିଆ ଫୁଲ, ଫଳ ଓ ପନିପରିବା ଚାଷ ଅନ୍ୟ ଜିଲ୍ଲାରେ ଗ୍ରୀଷ୍ମ ଋତୁରେ ହୋଇପାରେନି। କିନ୍ତୁ ବୈଜ୍ଞାନିକ କୌଶଳ ଜ୍ଞାନକୁ ପ୍ରୟୋଗ କରି ରାଜ୍ୟର ସବୁ ଜିଲ୍ଲାର ଉପଯୋଗୀ ଚାଷୀମାନେ ଏହି ସବୁଜ ଘର ଚାଷ କୌଶଳରୁ ଲକ୍ଷାଧିକ ଟଙ୍କା ଲାଭ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା ଜାତୀୟ ଉଦ୍ୟାନ ମିଶନ ଯୋଜନା ତଥା ରାଜ୍ୟ ସରକାରଙ୍କ ଉଦ୍ୟାନ ବିଭାଗର ସହଯୋଗରେ ଏହି ସବୁଜ ଘରରେ ଚାଷ ପ୍ରୟୋଗ କୌଶଳରେ ଅନେକ ସୁବିଧା ସୁଯୋଗ ରହିଛି। ଆସନ୍ତୁ ଜାଣିବା ସବୁଜ ଘରେ ଚାଷ ପାଇଁ କିପରି ଫସଲ ଚୟନ କରିବା। ଫୁଲ ଚାଷ, ଗେଣ୍ଡୁ, ଗୋଲାପ, ଜେରବେରା, ଡାଲିଆ, ସେବତୀ ତଥା ଅନ୍ୟାନ୍ୟ ଶୀତଦିନିଆ ଫୁଲର ଚାରା ଉତ୍ପାଦନ ଓ ବ୍ୟବସାୟିକ ଭିତ୍ତିରେ ଚାଷ। ପନିପରିବା ଚାଷ, ଫୁଲକୋବି, ବନ୍ଧାକୋବି, ଲେଟ୍ୟୁସ୍, ବ୍ରୋକୋଲି, ପାଳଙ୍ଗ, କ୍ୟାପ୍ସିକମ୍, ଧନିଆ ପତ୍ର ତଥା ଅନ୍ୟାନ୍ୟ ଶୀତଦିନିଆ ଫସଲର ଚାରା ଉତ୍ପାଦନ ଓ ବ୍ୟବସାୟିକ ଭାବେ ଚାଷ। ଏହି ସବୁଜ ଘରରେ ଚାଷ କରିବାର ଉପଦେୟତା କ'ଣ, ଆସନ୍ତୁ ଜାଣିବା। ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ପୋକଠାରୁ ଦୂରୀକରଣ, ଫସଲରେ ପ୍ରୟୋଗ ହେଉଥିବା ଖାଦ୍ୟସାର ପ୍ରୟୋଗ ସୁନିୟନ୍ତ୍ରିତ ଓ ସଠିକ୍ ବ୍ୟବହାର, ଜଳ ପରିଚାଳନା କିମ୍ବା ଜଳସେଚନରେ ନିୟନ୍ତ୍ରଣ, କମ୍ ଶ୍ରମିକ ପ୍ରୟୋଗ ଦ୍ୱାରା କମ୍ ଖର୍ଚ୍ଚ, ଫସଲ ନିରୀକ୍ଷଣରେ ଖୁବ୍ କମ୍ ସମୟ ପ୍ରୟୋଗ, ସୁନିଶ୍ଚିତ ଅମଳ ଯୋଜନା ଓ ବିକ୍ରି ବଟା ପାଇଁ ସହଜ ଉପାୟ, ନିୟନ୍ତ୍ରିତ ଜମି ଓ ଫସଲ ଯୋଗୁଁ ଉତ୍ପାଦନ ଖର୍ଚ୍ଚରେ ନିୟନ୍ତ୍ରଣ, ସର୍ବୋପରି କମ୍ ଖର୍ଚ୍ଚ, ନିୟନ୍ତ୍ରିତ ପରିଚାଳନା ଯୋଗୁଁ ଉତ୍ପାଦନ ଖର୍ଚ୍ଚ ଯଥେଷ୍ଟ କମ୍। ଆଗ୍ରହୀ ଚାଷୀମାନେ ନିଜ ଜିଲ୍ଲାର ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ଏ ଦିଗରେ ଅଧିକ ଜ୍ଞାନ କୌଶଳ ପରାମର୍ଶ ପାଇପାରିବେ।